ପିଲାମାନେ ତୁମମାନଙ୍କୁ ସ୍ୱାଗତ। ମାନେ ଆସ ଆଜି ଆମେ ଯୋଗ ଶିଖିବା। ଥିରି ଥିରି ବା ବହିଲା, ଥିରି ଥିରି ବା ବହିଲା, ପଢ଼ିବା ଆଜିରେ ମିଶାଣ ପାଠରେ, ପଢ଼ିବା ଆଜିରେ ମିଶାଣ ପାଠରେ, ପଢ଼ା ମୌସୁମୀ ଆସିଲା, ଥିରି ଥିରି ବା ବହିଲା, ଥିରି ଥିରି ବା ବହିଲା। ଏକ ଏକ ମିଶି ହୁଏଟି ଦୁଇ, ଦୁଇ ଏକ ମିଶି ତିନି ହୁଏ, ତିନି ଏକ ଚାରି, ଦୁଇ ଦୁଇ ଚାରି, ମିଶାଣ ଫଳଟି କହିଲା, ଥିରି ଥିରି ବା ବହିଲା, ଥିରି ଥିରି ବା ବହିଲା। ଚାରିରେ ମିଶିଲେ ଏକ ହୁଏ ପାଞ୍ଚ, ଦୁଇରେ ମିଶିଲେ ତିନି ହୁଏ ପାଞ୍ଚ, ପାଞ୍ଚ ଏକ ମିଶି ଛଅ ହୋଇଯାଏ, ଅଜଣାଟି ଜଣା ହୋଇଲା, ଥିରି ଥିରି ବା ବହିଲା, ଥିରି ଥିରି ବା ବହିଲା। ଚାରିରେ ମିଶିଲେ ଦୁଇ ହୁଏ ଛଅ, ତିନିରେ ମିଶିଲେ ତିନି ହୁଏ ଛଅ, ଛଅ ଏକ ମିଶି ସାତ ଏକ ଥାଟି, ମନ ଦରିଆରେ ପଶିଲା, ଥିରି ଥିରି ବା ବହିଲା, ଥିରି ଥିରି ବା ବହିଲା। ପାଞ୍ଚରେ ମିଶିଲେ ଦୁଇ ହୁଏ ସାତ, ଚାରିରେ ମିଶିଲେ ତିନି ହୁଏ ସାତ, ସାତ ଏକ ମିଶି ଆଠ ଏକ ଥାଟି, ମନ ପରଦାରେ ରହିଲା, ଥିରି ଥିରି ବା ବହିଲା, ଥିରି ଥିରି ବା ବହିଲା। ଛଅ ଦୁଇ ମିଶି ଆଠ ହୋଇଥାଏ, ପାଞ୍ଚ ତିନି ପୁଣି ଚାରି ଚାରି ଥାଏ, ଆଠ ଏକ ମିଶି ନଅ ଏକ ଥାଟି, ମନ ଗହନରେ ରହିଲା, ଥିରି ଥିରି ବା ବହିଲା, ଥିରି ଥିରି ବା ବହିଲା। ଦୁଇ ସାତ ମିଶି ନଅ ହୋଇଥାନ୍ତି, ତିନି ଛଅ ମିଶି ନଅକୁ ପାଆନ୍ତି, ଚାରି ପାଞ୍ଚ ମିଶି ନଅ ଏକ ଥାଟି, ଜାଣିବାରେ ମନ ଲାଗିଲା, ଥିରି ଥିରି ବା ବହିଲା, ଥିରି ଥିରି ବା ବହିଲା। ନଅ ଏକ ପୁଣି ଦୁଇ ଆଠକୁ, ଛଅ ଚାରି ବୁଝ ତିନି ସାତକୁ, ଆସିଥାଏ ଦଶ ମିଶାଣ ଫଳରେ, ଏକଥାଟି ମନେ ରହିଲା, ଥିରି ଥିରି ବା ବହିଲା, ଥିରି ଥିରି ବା ବହିଲା। ପାଞ୍ଚ ପାଞ୍ଚ ମିଶି ହୁଅଟି ଦଶ, ଯୋଗ କରି ଯାଅ ହୋଇ ହସ ହସ, ସଭିଙ୍କ ମନକୁ ମଳୟ ରୂପରେ, ଯୋଗ ଚଇତାଳି ବାଜିଲା, ଥିରି ଥିରି ବା ବହିଲା, ବହିଲା, ଥିରି ଥିରି ବା ବହିଲା, ଥିରି ଥିରି ବା ବହିଲା। ଦେଖ ଏକ ଏକ, ଏକ ଯୁକ୍ତ ଏକ ସମାନ ଦୁଇ, ଦୁଇ ଯୁକ୍ତ ଏକ ସମାନ ତିନି, ତିନି ଯୁକ୍ତ ଏକ ସମାନ ଚାରି, ଦୁଇ ଯୁକ୍ତ ଦୁଇ ସମାନ ଚାରି, ଚାରି ଯୁକ୍ତ ଏକ ସମାନ ପାଞ୍ଚ, ତିନି ଯୁକ୍ତ ଦୁଇ ସମାନ ପାଞ୍ଚ, ପାଞ୍ଚ ଯୁକ୍ତ ଏକ ସମାନ ଛଅ, ଚାରି ଯୁକ୍ତ ଦୁଇ ସମାନ ଛଅ,
3 ଯୁକ୍ତ 3 ସମାନ 6 6 ଯୁକ୍ତ 1 ସମାନ 7 5 ଯୁକ୍ତ 2 ସମାନ 7 4 ଯୁକ୍ତ 3 ସମାନ 7 7 ଯୁକ୍ତ 1 ସମାନ 8 6 ଯୁକ୍ତ 2 ସମାନ 8 5 ଯୁକ୍ତ 3 ସମାନ 8 4 ଯୁକ୍ତ 4 ସମାନ 8 8 ଯୁକ୍ତ 1 ସମାନ 9 7 ଯୁକ୍ତ 2 ସମାନ 9 6 ଯୁକ୍ତ 3 ସମାନ 9 5 ଯୁକ୍ତ 4 ସମାନ 9 9 ଯୁକ୍ତ 1 ସମାନ 10 8 ଯୁକ୍ତ 2 ସମାନ 10 7 ଯୁକ୍ତ 3 ସମାନ 10 6 ଯୁକ୍ତ 4 ସମାନ 10 5 ଯୁକ୍ତ 5 ସମାନ 10 ଏବେ ଆମେ ମିଶାଇବା 1 ଯୁକ୍ତ 1 2 2 ଯୁକ୍ତ 2 ସମାନ 4 ସେଇଭଳି ଭାବରେ ଆମେ ମିଶାଇବା 3 ଯୁକ୍ତ 1 7 ଯୁକ୍ତ 1 5 ଯୁକ୍ତ 5 4 ଯୁକ୍ତ 3 5 ଯୁକ୍ତ 4 4 ଯୁକ୍ତ 4 ଆଜି ଆମେ ଯୋଗ ଶିଖିଲେ ଧନ୍ୟବାଦ।